ବୋଉର ଏଇ ମକର ସଂକ୍ରାନ୍ତି ପାଇଁ କି ପ୍ରିପାରେସନ୍ ମକର ଚାଲିଛି? ସଂକ୍ରାନ୍ତି ପାଇଁ ଚାଲିଛି ଦେଖେ ଏଠି ପ୍ରିପାରେସନ ଚାଲିଛି। ଯେହେତୁ ମକର ସଂକ୍ରାନ୍ତି ଟା ଟିକେ ବଡ ସଂକ୍ରାନ୍ତି ଏ ସବୁ ଭୋଗ ହବ ମନ୍ଦିରରେ ଭୋଗ ହବ ଆଉ ଏଠି ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଭୋଗ ହବ ଶିବ ମନ୍ଦିର ଯିବ ସବୁ ପାଇଁ ପ୍ରିପାରେସନ ଚାଲିଛି ମକର ସଂକ୍ରାନ୍ତି ପାଇଁ। ଆଉ କଣ ଏଇ ତ ସବୁ ଚାଲିବ ଆଉ ଏ ବଡ ଧରଣ ଟିକେ ଭୋଗ ହବ ଆଉ ତୁ କାଲି ଗୁଡି ଉଡେଇବୁ ଟି? କାଲି ଗୁଡି ଉଡେଇବୁ ଛାତ ଉପରେ? ଛାତ ଉପରେ କାଲି ଗୁଡି ବି ଉଡା ହବ କାଲି ମକର ସଂକ୍ରାନ୍ତି ସବୁ ସେଇ ଗୋଟେ ବଡ ସଂକ୍ରାନ୍ତି ହଉଛି ସବୁ ସଂକ୍ରାନ୍ତି ଭିତରେ ମକର ସଂକ୍ରାନ୍ତି ହଉଛି ବଡ ସଂକ୍ରାନ୍ତି ସେଥିପାଇଁ ଆମେ ଏଇନା ପ୍ରିପାରେସନ ଏତିକ କଦଳୀ ଇଏ ହବ କଦଳୀ ପଡିବ ଛେନା ପଡିବ ନଡିଆ ପଡିବ ଗୁଡ ପଡିବ ଅଦା ଗୋଲମରିଚ ହେଲା ସବୁ ପଡିକି ଏଇନା ମକର ଚାଉଳ ତିଆରି ହବ। ମକର ଚାଉଳ ତିଆରି ହେଲେ ତୁ ଖାଇବୁ ହେଲା। ରହିଲି ଜୟ ଜଗନ୍ନାଥ।